ପାଣିରେ ଫସି ରହିଛନ୍ତି ବ୍ରହ୍ମପୁର ହୈଡ଼ାଖଣ୍ଡି ଶାନ୍ତିନଗର ଅଞ୍ଚଳର ଲୋକେ। ଲଗାତାର ବର୍ଷା ଫଳରେ ଅସହ୍ୟ ହେଲାଣି ଜୀବନ। ବ୍ରହ୍ମପୁର ଏକ ନମ୍ବର ୱାର୍ଡର ଏହି ଅଞ୍ଚଳ ଦୀର୍ଘ ତିନି ବର୍ଷ ହେବ ଏଭଳି ଅବସ୍ଥାରେ ଘାଣ୍ଟି ହେଉଛନ୍ତି ଅଞ୍ଚଳବାସୀ। ବର୍ଷା ହେଲେ ଲୋକେ ରାତିରେ ଶୋଇବା ମୁସ୍କିଲ ହୋଇଯାଉଛି। ନାଳ ମରାମତି ହୋଇନଥିବାରୁ ପାଣି ଯାଉନି, ଅଣ୍ଟା ଉଚ୍ଚରେ ପାଣି ରହିବାରୁ ଯିବା ଆସିବା ମଧ୍ୟ ଅସୁବିଧା ହେଉଛି। ବାରମ୍ବାର ଅଭିଯୋଗ କରେ ବି ସୁଫଳ ମିଳିପାରୁନି। ଏଭଳି କାମ ଆରମ୍ଭ କରି କିଛି ଜାଗାରେ ମାଟି ପକାଇ ଦେବାରୁ ଯାତାୟାତର ବି ଅସୁବିଧା ହେଉଛି। ପୀତାମ୍ବର ନାହକ ବ୍ରହ୍ମପୁର ପ୍ରତିନିଧି ଆମ ସହିତ ସଦାସଖ ଯୋଡ଼ିଛନ୍ତି। ପୀତାମ୍ବର, ଏ ସମସ୍ୟା କେତେ ଦିନର ସମସ୍ୟା? ଗୋଟିଏ ପଟେ ବର୍ଷା ଦିନ, ଏପଟେ ନାଳ ମରାମତି ହୋଇପାରୁନି। ଏ ବାବଦରେ ପୂର୍ତ୍ତ ବିଭାଗ ଅବଗତ ଅଛି ନା ନାହିଁ, ସ୍ଥାନୀୟ ପ୍ରଶାସନ ଅବଗତ ଅଛି ନା ନାହିଁ? ବର୍ଷା ଦିନ ସମସ୍ୟା ଆସିବ, ଏକଥା ସମସ୍ତେ ଜାଣିଛନ୍ତି। ନିବେଦିତା, ନିଶ୍ଚିତ ଭାବେ ମୁଁ ପ୍ରଥମେ କହିବି, ଲୋକଙ୍କ ସହିତ ଆମେ ଯେତେବେଳେ ପୂର୍ବରୁ ଆଲୋଚନା କରୁଥିଲୁ ସେମାନେ କହୁଥିଲେ ଯେ ଏ ସମସ୍ୟା ଆଜିକାର ସମସ୍ୟା ନୁହଁ, ଦୀର୍ଘ ପୂର୍ବ ପାଞ୍ଚ ବର୍ଷର ସମସ୍ୟା, ଏମିତି ସମସ୍ୟା। ମୁଁ ସହଯୋଗୀ ଶୁଭେନ୍ଦୁକୁ କହିବି, ଆମେ ବର୍ତ୍ତମାନ ଆଣ୍ଠୁଏ ପାଣିରେ ମଧ୍ୟ ରହିଛୁ ଯେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଏକ ଯେଉଁଭଳି ଭାବରେ ଶାନ୍ତିନଗରର ଦୁଇଟି ଲାଇନ୍ ବିଶେଷ କରିକି ସମ୍ପୂର୍ଣ୍ଣ ଭାବେ ପାଣି ପୁରା ଘେରରେ ବର୍ତ୍ତମାନ ମଧ୍ୟ ରହିଛି। ଆଉ ବର୍ତ୍ତମାନ ସମୟରେ କୌଣସି ପ୍ରଶାସନିକ ଅଧିକାରୀମାନେ ଆସିନଥିଲେ। କିଛି ସମୟ ପୂର୍ବରୁ ଜେଇ ମହାଶୟ ଆସିକି ଯେଉଁଭଳି ଭାବରେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଦେଖୁଛନ୍ତି, କିନ୍ତୁ ବିଡ଼ମ୍ବନା ଏଇଆ ଯେ ପାଞ୍ଚ ବର୍ଷ ହେଲା ସେମାନେ ଦୌଡ଼ୁଛନ୍ତି ପ୍ରଶାସନିକ ଅଧିକାରୀଙ୍କ ନିକଟକୁ, କିନ୍ତୁ ପ୍ରଶାସନିକ ଅଧିକାରୀ ଶୁଣୁନାହାନ୍ତି, ଯେଉଁଭଳି ଭାବରେ କେବଳ ପ୍ରତିଶ୍ରୁତି ଦେଉଛନ୍ତି। ଆଲୋଚନା କରିବା ମା, ଯେତେବେଳେ ଗତକାଲି ବର୍ଷା ହେଲା, ରାତି ତମାମ ବର୍ଷା ଛାଡ଼ି ଯାଇଥିଲା, ପୁଣି ଆଜି ବର୍ଷା ଛାଡ଼ି ଯାଇଛି, ତଥାପି ଏତିକି ପାଣି ରହିଛି, କ'ଣ କ'ଣ ସମସ୍ୟା ହେଲା? ବର୍ଷା ଦିନ ପାଣି ଆକା, ଖରା ଦିନ ପାଣି ଆକା, ରହିପାରୁନୁ। ଆଉ ପିଇବାକୁ ପାଣି ନାହିଁ, ଇଆଡ଼େ ନାଳ ନାହିଁ, ଚାଲିବାକୁ ରୋଟି ନାହିଁ, ଇଆଡ଼େ ଘର ବାହାରିଲା କ'ଣ ଫୁଚକା ପାଣି। କ'ଣ ହେଲା କାଲି, କ'ଣ ସମସ୍ୟା ହେଲା? ଖାଲି ମୋର ପହିଲା ସୁବିଧା ଫରୁଆ ଲାଗୁନି, କି ଫରୁଆ ବାହାରେ ଲାଗିନି, ଫରୁଆ କିଣିକିରି ଖାଇ ବୋଇଲେ ଇଆଡ଼େ ମୋର ଘର ଗୋଟେ ଡେଲର କେସ୍ ଥିଲା, ଇଆଡ଼େ ଫ୍ୟାନ୍ ହେଉଛି, କେଉଁ ଗାଡ଼ି ବଲ ଡାକିଲା ଆଉନି, କେଉଁ ଅଟୋ ବଲ ଡାକିଲା ଆଉନି, ଏମିତି ପାଣିରେ ଘୁସୁରାଇକିରି ବୋହୁ ପିଲାକୁ ନେଲୁ ଜେନା ମେଡ଼ିକାଲକୁ। ଡେଲର ଆଇଲା କହିଲେ ତ ପାଣି, କି ଡାକିଲା ଆଉନଥି, ହଜାର ଟଙ୍କା ଦେବେ ବୋଲେ କି ଡାକିଲେ ଆଉନଥି, ଇଆଡ଼େ ପଳେଇଲା ବାଇକ୍ରେ ଆଇ ବୋଇଲେ କି ବାଇକ୍ ସାଇଜରେ ପଳେଇଲା, ଗୋଟେ ଭାଙ୍ଗି ଗଲା ମୋର ପୁଅର, ହଁ ଗୋଡ଼ ଭାଙ୍ଗି ଯାଇଛି, ଏବେ ଡାକବେଳେ ଡାକିବେ ତ ଗୋଡ଼ ଭାଙ୍ଗି ଗଲାନି। ଆମେ ତ ପ୍ରତିକ୍ରିୟା ନେଉଛେ ଆଜ୍ଞା, ଆପଣ ପୂର୍ବରୁ କାହାକୁ କାହାକୁ ଜଣାଇଛନ୍ତି, ସେମାନେ କ'ଣ କହୁଛନ୍ତି? ଏଥି ପୂର୍ବରୁ ଯିଏ କମିଶନର ଥିଲେ ରଥଡ଼ ସାହୁ ତାଙ୍କୁ ଜଣାଇଥିଲୁ, ତା ପୂର୍ବ କମିଶନରଙ୍କୁ ବି ଜଣାଇଥିଲା, ବର୍ତ୍ତମାନ କମିଶନରଙ୍କ ପାଖକୁ ଆମେ ତିନି ଚାରିଥର ଗଲୁଣୁ, ଲିଖିତ ଆକାରରେ ବି ଜଣାଇଲୁଣୁ, ଇଭେନ୍ କଲେକ୍ଟର ମହୋଦୟଙ୍କ ଗ୍ରେଭେନ୍ସରେ ବି ପକାଲା, କାଲି ଡିରେକ୍ଟଲି କଲେକ୍ଟର ମହୋଦୟଙ୍କୁ ବି ଫୋନ୍ରେ କୁହାଲେ, କଲେକ୍ଟର ମହୋଦୟ କହିଲେ ଯେ ଏଇଟା କମିଶନରଙ୍କୁ ଜଣାନ୍ତୁ ବୋଲି କହିଲେ, ବିଧାୟକ ବି ଆସିଥିଲେ, ବିଧାୟକ ବି କୁହାଲା, ବିଧାୟକ କହିଲେ ଏଇଟା କମିଶନର କରିବେ ବୋଲିକିରି, ଏତେ ହବା ସତ୍ତ୍ୱେ ବି ଯଦି କମିଶନର ତଥାପି ହେଇପାରୁନି ଆଜ୍ଞା, ଏଇଟା ମହାନଗର ନିଗମ ଅଫିସରୁ ଜଷ୍ଟ 500-600 ମିଟର ଦୂରର କଥା ଆଜ୍ଞା, ରାସ୍ତାଘାଟରେ କେଉଁଠି ଯଦି ଗୋଟେ ଫୁଟେ ଖାଲ ହେଇଗଲା ବୋଲେ ମିନିଟ୍ ଭିତରେ କାମ ହେଉଛି, ରାତାରାତି କାମ ହେଇପାରୁଛି, ଆଜିକି 5-6 ବର୍ଷ ହେଲା ଆମେ ଦାବି କରୁଥିଲେ ହେଲେ ମଧ୍ୟ ହେଇପାରୁନି, ଏଇଟା କାହାର ବ୍ୟକ୍ତିଗତ ନାହିଁ ଆଜ୍ଞା, ସର୍ବସାଧାରଣଙ୍କର ଅସୁବିଧା, ଯଦି ପ୍ରଶାସନ ଇଏ କରୁଛନ୍ତି ତାକୁ ଡ୍ରେନେଜ୍ ଦେଖାନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଆଗକୁ କ'ଣ କରିବା ଆଜ୍ଞା? ଯେଉଁଭଳି ଭାବରେ ଆମେ ମଧ୍ୟ ଦେଖୁଛୁ ଘରେ ଘରେ ପାଣି ପଶୁଛି, ଘର ଭିତରେ ପାଣି ପଶୁଛି, ଆଗକୁ ଆପଣମାନେ କ'ଣ ଲକ୍ଷ୍ୟ ରଖିଛନ୍ତି? ଆମେ ଲକ୍ଷ୍ୟ ଆଜ୍ଞା, ଯଦି ପ୍ରଶାସନ ଅଧିକମାନେ କିଛି ଶୁଣିବାନି ବେଲେ ଆମେ ସବୁ ସାହି ବାସିନ୍ଦା ଯାଇକିରି କମିଶନଙ୍କ ଆଗରେ ଆମେ ଧାରଣା ଦେବୁ ଆଜ୍ଞା, ଯୌଥଙ୍ଗେ ଏତେ ସରଳ ଧାରଣା ନାହିଁ, ଜୋରଜାର ଧାରଣା ଦେବୁ ପୁରା ହାତରେ, ବର୍ଷା ହେଲେ ମଧ୍ୟ ବର୍ଷାରେ ତିନି ବସିକି ଆମେ ପ୍ରୋଗ୍ରାମ କରୁ। କିଛି ସମୟ ପୂର୍ବରୁ ଜେଇ ମହାଶୟ ଆସିଥିଲେ, ସେ କ'ଣ କହିଲେ? ସେଇ କହୁଛନ୍ତି ଯେ ଇଏ ପ୍ରତିଶ୍ରୁତି ଦେଉଛୁ, କାମ ଚାଲିଛି, କାମ ହେବ, ଏଇସବୁ କହୁଛନ୍ତି ନା, କାମ କିଛି ହେଉନି। ଏବେ ଜଣେ ସେ ସାର୍ ଜଣେ ଆସିଲେ, ତାଙ୍କୁ କହିଲି ମୁଁ ସାର୍ ଏଇ ସମସ୍ୟା ହେଉଛି, କାଲି ସେ ଗମ୍ଭୀର ଭିତରେ ପାଣି ପଶିଗଲା, ସେଥିରେ ବି କିଏ ଖାଇନାହାନ୍ତି ପିଇନାହାନ୍ତି, ରାତି ସାରା ଉପବାସରେ ଅଛନ୍ତି, ଇଏ କହିଲୁ ବୋଲୁ, ଆମେ କ'ଣ କରୁ, ଆମେ କ'ଣ ଇଏ କରୁ, ଆମେ ଦେଖିବୁ ଇଏ କରୁ, ଏ କହୁଛନ୍ତି ଜୋର ଆମକୁ କହୁଛନ୍ତି, ଆମେ ପବ୍ଲିକ ହେଇକିରି ଆମକୁ ଜୋର କହୁଛନ୍ତି ଏମାନେ। ଏବେ କ'ଣ ପାଇଁ ସେପଟେ ପଳେଇଲେ ସେ? ସେ ଏବେ ଗଲେ ସେଇଟା ଡ୍ରେନ୍ ଆମେ କପଡ଼ ଦେଖୁ, ଯଦି ଡ୍ରେନ୍ ଦେଖିନେ ଆପଣଙ୍କର ଲିଷ୍ଟରେ ଆପଣ ଅଛି, ଡ୍ରେନ୍ କପଡ଼ ଛାଡ଼ିବେ କେମିତି ସମସ୍ୟା ହେବ, ହଁ ସେଇଟା କହୁଛନ୍ତି ନା, ତମେ ଦେଖ ଆମେ କ'ଣ ଦେଖୁ, ଗଭର୍ଣ୍ଣମେଣ୍ଟ ରେକର୍ଡ଼ରେ ଆମର ଲିଷ୍ଟ ଅଛି ନା, ତାଙ୍କେ ଜାଣୁଛନ୍ତି। ନିବେଦିତା, ମୁଁ ଗୋଟିଏ ପଟେ କହିବି ମୋ ସହଯୋଗୀକି, ସେ ଚିତ୍ର ଦେଖାଇବେ, ଏଠି ତମାମ ସମ୍ପୂର୍ଣ୍ଣ ଭାବେ ପ୍ରଥମରୁ ଯେଉଁ ପାଣି ରହିଛି ଏଇ ଜାଗା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଆଣ୍ଠୁଏ ପାଣି ରହିଛି, ଘର ଭିତରକୁ ପାଣି ପ୍ରବେଶ କରୁଛି,
केवल जे वर्षा दिन नुहे एठी आश्चर्य हेबे खरा दिन रे मध्य एमती पानी रहउची एभली स्थिति रे वर्तमान समय रे मध्य जो प्रशासनिक अधिकारी माने आसुछंती से माने बहादुरी मारुछंती जे टेंडर परे टेंडर डाकुछु आपणक अंचल को अधिक टंकार टेंडर हेउची किंतु कोनोसी प्रकार काम एठारे होइथिबा देखिबा को मिलुनी विशेष करिकि लोकमान वर्तमान तातिलेनी जे जेंबुली भाबरे ब्रह्मपुर बीएमसी कार्यालय रे आगरे धारणा देबे ता पूर्वरु हे तो बीएमसी कमिश्नर होंतु जिला प्रशासन हो एथि प्रति दृष्टि दबार आवश्यकता रहिछि निबेता नियंती पिताबर आमे चित्र मध्य देखुतिलु जे आठे आठे पानी रहिछ आ आपण जेंति कहुतिले ये चित्र केवल वर्षा दिने आसुरी खरा दिने मध्य एबडी दशा भोगुचंती अंचलवासी त बड प्रश्न जे पूर्त विभाग नजर आसुरी एबो आपण कहुतिले जे मध्य आसीतिले एबो जेंक अबात्र युक्ति लोक को से उल्टा धमक देखाउचंती नियंती विडंबनार विषय कम से कम प्रशासन को चित्र देखा जे एबो यार गोटे स्थायी समाधान हेबार मध्य आवश्यकता रही बहुत बहुत धन्यवाद पीतांबर नाहक ब्रह्मपुर प्रतिनिधि सीधा सड़क आमको ग्राउंड जीरो चित्र देखा।